ଆଚ୍ଛା ସାଙ୍ଗମାନେ, ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ପଣସର ବହୁତ ଗୁଡ଼ିଏ ରେସିପି ଘୁରି ବୁଲୁଛି। ଏମିତିରେ ବି ଆମେ ବର୍ଷକୁ ଥରେ ଯେହେତୁ ପଣସ ଖାଇପାରୁଛୁ, ସେଥିପାଇଁ ପଣସର ରେସିପି ଆମକୁ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ବନେଇବା ମଟନ୍ ଷ୍ଟାଇଲରେ ପଣସ ଲଟପଟ। ସାଧାରଣତଃ ପଣସ କାଟିବା ଟିକେ କଷ୍ଟ ହୋଇଥାଏ। କେହି କେହି ଛୁରୀରେ ବା ପନିକିରେ କାଟନ୍ତି। କାଟିବା ପୂର୍ବରୁ ତେଲ ବୋଳି ଦେବାକୁ ପଡ଼ିଥାଏ। ପଣସକୁ ଗୋଟେ ପାଣି କଣ୍ଟେନରରେ ଘଣ୍ଟେ କି 2 ଘଣ୍ଟା ବୁଡ଼େଇକି ରଖିଦେବା, କାଟିବାକୁ ଟିକେ ଇଜି ହୋଇଥାଏ। ବର୍ତ୍ତମାନ ରସୁଣ, ଅଦା, କଞ୍ଚା ଲଙ୍କାକୁ ଟିକେ କୋର୍ସଲି ଗ୍ରାଇଣ୍ଡ କରିକି ଥୋଇଦେବା। ଆଳୁ, ପଣସକୁ ହଳଦୀ, ଲୁଣ ଦେଇ ପ୍ରେସରରେ ଦୁଇଟା ସିଟି ଦେଇଦେବା। ସଙ୍ଗେ ସଙ୍ଗେ ପ୍ରେସର ରିଲିଜ୍ କରିଦେବା, ନହେଲେ ବେଶୀ ସିଝିଯିବ। କଢ଼େଇରେ ଟିକେ ତେଲ ଦେଇକି ସିଝା ପଣସ ଆଳୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପଣସଟି ଯେମିତି 60ରୁ 70% ସିଝିଥିବା ଦରକାର। ଏବେ ମ୍ୟାରିନେଟ୍ର ସମୟ ଆସିଗଲା। ଦହି, ଅଦା, ରସୁଣ ଯେଉଁଟା କୋର୍ସଲି ଗ୍ରାଇଣ୍ଡ କରିଥିଲେ, ପିଆଜ, ଟମାଟୋ କଟା ଆଉ କଞ୍ଚା ଲଙ୍କା କଟା, ଅଧ ଚାମଚ ଗୋଲମରିଚ ଗୁଣ୍ଡ, ମିଟ୍ ମସଲା 1.5 ସ୍ପୁନ୍, ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ସବୁଗୁଡ଼ା ଇନଗ୍ରିଡ଼ିଏଣ୍ଟସକୁ ଆଳୁ ପଣସ ସହିତ ଭଲରେ ମିଶାଇଦେବା। ସାଙ୍ଗମାନେ, ଯଦି ପ୍ରିପାରେସନ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍ଟି ନିଶ୍ଚିତ କରିବେ। ଏବେ ମ୍ୟାରିନେଟ୍ କରିକି ରଖିଦେଲେ ଅଧଘଣ୍ଟା ରେଷ୍ଟରେ। ବର୍ତ୍ତମାନ କଢ଼େଇରେ ତେଲ ଗରମ କରିବା। ତେଲଟା ନିଜ ଇଚ୍ଛା ଅନୁସାରେ ଦେବା, କିନ୍ତୁ ମଟନ୍ ଷ୍ଟାଇଲ୍ରେ ପ୍ରିପେୟାର କରୁଛୁ ଯେହେତୁ, ମାନେ ଅଧିକ ତେଲ ଟିକେ ଲାଗିବ। ତେଲ ଗରମ ହୋଇଗଲେ ହାଫ୍ ସ୍ପୁନ୍ ଚିନି ଦେଇ କାରାମେଲାଇଜ୍ ହେବାକୁ ଦେବା। ତରକାରୀରେ ଭଲ କଲର୍ଟା ଆସିବ। ଚିନି ଲାଲ ହୋଇଗଲେ ଜିରା, ଗୋଲମରିଚ, ଡାଲଚିନି, ଖଣ୍ଡେ ଗୁଜୁରାତି, ଗୋଟେ ଚକ୍ର ଫୁଲରୁ ଜଷ୍ଟ ଗୋଟେ ପେଟାଲ, ଜାଇତ୍ରୀ ଅଳ୍ପ ଟିକେ, ଲବଙ୍ଗ ଦୁଇ ତିନୋଟି ଗରମ ତେଲରେ ଛାଡ଼ିଦେବା, ତେଲରେ ତା'ର ଆରୋମା ଆସିବା ପର୍ଯ୍ୟନ୍ତ। ତାପରେ ଗୋଟା ପିଆଜକୁ ଆଡ଼୍ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ଭାଜିଲା ପରେ ପରିଷ୍କାର କରି ରଖିଥିବା ରସୁଣକୁ ଆଡ଼୍ କରିବା। ରସୁଣ ଟିକେ ତେଲରେ ଭାଜି ହେଇଗଲା ପରେ ମ୍ୟାରିନେଟ୍ କରିଥିବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ତେଲରେ ଆଡ଼୍ କରି ବର୍ତ୍ତମାନ ଲିଡ଼୍ କଭର୍ କରି ଟିକିଏ ଛାଡ଼ି ଟିକିଏ ଆମେ କଷିବା, ଯେପର୍ଯ୍ୟନ୍ତ ମସଲାରେ ଆମେ ଯେଉଁ କଞ୍ଚା ମସଲା ଗୁଡ଼ା ଗୋଳେଇଥିଲେ, ସେ ଯେପର୍ଯ୍ୟନ୍ତ ତେଲ ରିଲିଜ୍ ନ କରିଛି, ସେ ପର୍ଯ୍ୟନ୍ତ ଲିଡ଼୍ କଭର୍ କରିକି ତାକୁ ଭାଜୁଥିବା। କିଛି ସମୟ ପରେ ଟିକେ କସୁରୀ ମେଥି ଆଡ଼୍ କରିବା। କିଛି ସମୟ କଷିଲା ପରେ ପରିବାରୁ ତେଲ ରିଲିଜ୍ ହେଇଗଲେ ଗରମ ପାଣି ଦେବା। ପତଳା ଝୋଳ ଚାହୁଁଥିଲେ ଅଧିକ ଟିକେ ପାଣି ଦେବେ। ଏଠି ଡିପେଣ୍ଡ କରେ ଆଳୁ ପଣସ କେତେ ସିଝିଛି। ଥିକ୍ ଗ୍ରେଭି ଚାହୁଁଥିଲେ ଅଳ୍ପ ପାଣି ଦେବେ। 1/4 ଟି ସ୍ପୁନ୍ ଚିନି ଆଡ଼୍ କରିବା, ତରକାରୀରେ ସ୍ୱାଦକୁ ବାଲାନ୍ସ ରଖିବା ପାଇଁ। ଆଳୁ ପଣସ ଭଲକି ସିଝିଗଲା ପରେ ଧନିଆ ପତ୍ର ଆଡ଼୍ କରିବା। ଏଠି ଚାହିଁଲେ ଗରମ ମସଲା ଆଡ଼୍ କରିବେ, କିନ୍ତୁ ମୁଁ ଆଡ଼୍ କରୁନି, ଯେହେତୁ ମୁଁ ସବୁ ଗୋଟା ମସଲା ୟୁଜ୍ କରିଥିଲି। ମୋ ଫ୍ୟାମିଲି ମେମ୍ବରଙ୍କର କାହାର ଝୋଳ ପସନ୍ଦ ତ କାହାର ଥିକ୍ ଗ୍ରେଭି ପସନ୍ଦ। ସେଇ ଅନୁସାରେ ମୁଁ ଆଗ ଟିକେ ଝୋଳ କରି କାଢ଼ିଦେଲି, ତାପରେ ମୁଁ ଶୁଖେଇକି ପୁରା ଲଟପଟ କଷା କରିଦେଲି। ସାଙ୍ଗମାନେ, ଏବେ କୁହନ୍ତୁ ନା, ପଣସ ରେସିପିଟି ମଟନ୍ ଷ୍ଟାଇଲରେ ହେଇଛି କି ନାହିଁ? ଏଇ ରେସିପିଟା ତ ପୁରା ଜବରଦସ୍ତ ହେଇଥିଲା। ଆଗ କାଳରେ ବୋଉ କହୁଥିଲା, ଏମିତି ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଗୋଳାଇ ଗୋଳାଇ ତରକାରୀ କରିଦେଉଥିଲେ ଯେ ବଢ଼ିଆ ଲାଗୁଥିଲା। ଏମିତି ଥରେ ବନେଇ ଦେଖନ୍ତୁ ତ।